ବର୍ଷ ଦୁଇହଜାର କୋଡ଼ିଏର ଶେଷ ସୂର୍ଯ୍ୟପରାଗ ଆଜି ଲାଗିବ ମାତ୍ର ପନ୍ଦର ଦିନର ବ୍ୟବଧାନରେ ଏହି ସୂର୍ଯ୍ୟପରାଗ ହେଉଛି ମାର୍ଗଶିର ମାସର ଅମାବାସ୍ୟା ତିଥିରେ ଆଜି ଲାଗିବାକୁ ଥିବା ପରାଗ ପାଖାପାଖି ପାଞ୍ଚ ଘଣ୍ଟା ରହିବ ଭାରତୀୟ ସମୟ ସନ୍ଧ୍ୟା ସାତଟା ତିନି ମିନିଟ୍ରେ ସୂର୍ଯ୍ୟପରାଗ ହେବ ଏହା ରାତି ବାରଟା ତେଇଶ ମିନିଟ୍ରେ ଶେଷ ହେବ ଏହି ଗ୍ରହଣ ଦକ୍ଷିଣ ଆଫ୍ରିକା ଦକ୍ଷିଣ ଆମେରିକା ଓ ପ୍ରଶାନ୍ତ ମହାସାଗରର କିଛି ଅଞ୍ଚଳରୁ ଦୃଶ୍ୟମାନ ହେବ ଭାରତରେ ଏହି ସୂର୍ଯ୍ୟପରାଗ ଦେଖାଯିବ ନାହିଁ ଚନ୍ଦ୍ର ଯେତେବେଳେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କିଦେବ ଏବଂ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ ଏହାକୁ ସୂର୍ଯ୍ୟପରାଗ କୁହାଯାଇଥାଏ ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟକୁ ଆଂଶିକ ଭାବେ ଢାଙ୍କି ଦେଇଥାଏ ଏହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଏ ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟପରାଗ ଓ ଚନ୍ଦ୍ର ଗ୍ରହଣ ଆମର ରାଶି ଉପରେ ପ୍ରଭାବ ପକାଇଥାଏ ଏହି କାରଣରୁ ଆମ ଜୀବନରେ ପରିବର୍ତ୍ତନ ମଧ୍ୟ ଆସିଥାଏ ଗ୍ରହଣ ସମୟରେ ଖାଇବା ପିଇବା କାମ କରାଯାଏ ନାହିଁ ସେହିଭଳି ଶୁଭ କାମକୁ ମଧ୍ୟ ବାରଣ ରହିଛି କିନ୍ତୁ ଆଜିର ସୂର୍ଯ୍ୟପରାଗ ଭାରତରେ କିଛି ପ୍ରଭାବ ପକାଇବ ନାହିଁ ତେଣୁ କୌଣସି କାର୍ଯ୍ୟରେ କଟକଣା ନାହିଁ